ସମସ୍ୟାର ଗନ୍ତାଘର ପଥରା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଆଜି ବି ଲୋକେ ଆବାସ, ଭତ୍ତା, ରାସ୍ତା, ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ସେହିଭଳି ଏକ ଗାଁ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅଙ୍ଗଲାଗୁଡ଼ା ପଞ୍ଚାୟତର ପଥରା ଗାଁ। ଗାଁକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ 25 ବର୍ଷ ଏକଛତ୍ରବାଦ ସରକାରର ବିଫଳତା। ଆମର ତ ବହୁତ ସମସ୍ୟା ଅଛି, କ'ଣ ବା କହିବା। ପାଣି ଗୋଟେ ଧର, ପାଣି ଗୋଟେ ଆମର ବଡ ସମସ୍ୟା। ପାଣି ପାଇଁ ଆମର ଜୀବନ, ପାଣି ନହେଲେ ମଣିଷ ବଞ୍ଚିବ? ପାଣି ପାଣି ତ ବେଶୀ ଅସୁବିଧା। ଥରେ ଥରେ ଟ୍ୟୁବେଲ ତ ଆମର ଟ୍ୟୁବେଲ ଟା ଖରାପ ହେଇଯାଏ। ଦୁଇ ଜଣ ଖଣ୍ଡେ ପାଣି ନିଅନ୍ତୁ ବେଳେ ଟିକେ ଜୋର କରି କୁଚି ଦେଲେ ବି କାଦୁଅ ପାଣି ବାହାରୁଛି। ଆମ ପାଣି ଟାଙ୍କି ବି ହେଇନି, ଆଉ ପାଇପ୍ ବସିଛି ଯଦି ପାଣି ଆସୁନି। ଆଉ ଏଇ ଭାଙ୍ଗା ଟ୍ୟୁବେଲରେ ଆମେ ପାଣି ପିଉଛି, ଆଉ ଏତେ ପରିଷ୍କାର ଜଗା ଦେଖୁଛ ନା ନାହିଁ? ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛି, ଆମ ଘର ବି ପାଇନି। ସରକାର ତ ହଁ, ଇଲେକ୍ସନ ଆସିଲେ ସିଏ କହିବେ ଯେ ଆମେ ହଁ କରିଦେବା ବୋଲି, ସେ କରିବେନି କିଛି। ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କୁ ଭଙ୍ଗା ନଳକୂପ ନିକଟରେ ସଂଘର୍ଷ କରିବାକୁ ପଡୁଛି। ଗାଁରେ ପାଣି ଟାଙ୍କି ଅଛି, ମାତ୍ର 2 ବର୍ଷରୁ ଉର୍ଦ୍ଧ ହେବ ଏହା ଖାଲି ଖୁଣ୍ଟ ଭଳି ଛିଡ଼ା ହୋଇଛି। ଲୋକ ଦେଖାଣିଆ ଭାବେ ଖାଲି ପାଇପ୍ ବିଛା ହୋଇଛି, ହେଲେ ପାଣି ଆସୁନି। ଏଭଳି ପରିସ୍ଥିତିରେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ତ, ଏଇ ରାସ୍ତା ତ ଆମେ ଜନ୍ମରୁ ଦେଖୁଛେ ଏଇଭଳିଆ। ପ୍ରତ୍ୟେକ ବର୍ଷ କାମ ଆସେ, ରାସ୍ତା କାମ ଆସେ, କିଛି କାମ ହୁଏନି। ଏମିତି ବୋର୍ଡ ଫୋର୍ଡ଼ ମାରି ଦିଅନ୍ତି, ଆଉ ଇଲେକ୍ସନ ଆଗରୁ ସବୁ ନେତା ମନ୍ତ୍ରୀ ଆସନ୍ତି, କହିବେ ରାସ୍ତା କରିଦେବା, ଘର କରିଦେବା, ସବୁ କିଛି କରିଦେବି କରିଦେବା କହିବେ, ହେଲେ କିଛି ହୁଏନି। ଇଲେକ୍ସନ ସରିଗଲା ପରେ ଯେମିତିକା ସେମିତି ଆମେ ବହୁତ ଅସୁବିଧା ହେଉଛୁ, ପାଣି ପାଣି ପାଇପାରୁନି। ଆଉ ମାନେ ୟା ପରେ ଯେ କାମ ଗା ସବୁଆଡ଼େ ହେଇଯାଇଛି, ସେମାନେ ପାଣି ପାଇଯାଇଛନ୍ତି, ଆଉ ଆମେ ମାନେ ପାଣି ପାଇପାରୁନି। ଏଇ ଯେ କୂଅ ହେଇଛି, 2-3 କୂଅ ଭିଶୁଡ଼ି ଗଲାନି, ସେଗାର ବି କେହି ରିପେୟାରିଂ କରୁନାହାନ୍ତି। ଟାଙ୍କି ଯଦି ହେଇଛି, ବର୍ଷା ଆସିଲା ଯଦି 2-4 ପାଣି ବନ୍ଦ, ଆମେ ଯେ ପାଣି କେତେ ସମସ୍ୟା ମାନେ କେହି ଦେଖୁନାହାନ୍ତି କି କେହି ବୁଝୁନାହାନ୍ତି। ଏ ଯେ ପାଇପ୍ ଲାଇନ 4 ବର୍ଷ ହେଲାନି ଛିଡ଼ା ହେଇଛି, କିନ୍ତୁ ଏଯାଏଁ ପାଣି ଆସିନାହିଁ। ଆଜି ଆସିବ, କାଲି ଆସିବ କହୁଛନ୍ତି, ହେଲେ ପାଣି ଜମା ଆସୁନାହିଁ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ, ହେଲେ ଲାଭ ପାଉନାହାନ୍ତି ଦୁର୍ଗମବାସୀ। ସରକାରଙ୍କ ସମସ୍ତ ଯୋଜନା ଏମାନଙ୍କ ନିକଟରେ ଅପହଞ୍ଚ। ବାକି ରହିଲା ଦେଖିବା ପାଇଁ କେବେ ପଥରା ଗାଁରେ ସରକାରୀ ଯୋଜନା ପହଞ୍ଚି ପାରୁଛି। ଯେଉଁ ନେତା ମନ୍ତ୍ରୀମାନେ କିମ୍ବା ପ୍ରଶାସନ ଅଧିକାରୀମାନେ ପଥରା ଗାଁକୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି କେବେ ସେମାନେ ପାଳନ କରୁଛନ୍ତି? ମୟୂରଭଞ୍ଜ ପଥରାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।